ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଶା ସରକାର ଡିଏନ୍ଏ। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ନେଇକି ଆସିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସିଲା ଲେବର କାର୍ଡ଼ ନୂଆ ଲିଷ୍ଟ। ତ ଆପଣମାନେ ଲେବର କାର୍ଡ଼ ଯେଉଁମାନେ କରିଛନ୍ତି, ସେମାନଙ୍କର ନୂଆ ଲିଷ୍ଟ ଆସିଛି, ସେମାନେ ଚେକ୍ କରିପାରିବେ। ଯେଉଁମାନେ ଆପ୍ଲାଏ କରିଥିଲେ ଲେବର କାର୍ଡ଼ ପାଇଁ, ସେମାନେ ସେମାନଙ୍କର ନାଁ ମଧ୍ୟ ପଳେଇ ଆସିଛି ବା ଚେକ୍ କରିପାରିବେ ଆପଣ। ତ କେମିତି ଚେକ୍ କରିବେ ଏବଂ ଲେବର କାର୍ଡ଼ କ'ଣ ଏବଂ କେମିତି ଆପ୍ଲାଏ କରିବେ, ଏ ବିଷୟରେ ଟିକେ ଆପଣ ଜାଣି ନିଅନ୍ତୁ। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା ଲେବର କାର୍ଡ଼ଟି କ'ଣ ଏବଂ କେଉଁମାନେ ଆପ୍ଲାଏ କରିବେ ଏବଂ କେଉଁମାନଙ୍କର ସବୁ ନାଁ ଆସିଛି, ସେମାନେ କେମିତି ଚେକ୍ କରିପାରିବେ। ତ ଆସନ୍ତୁ। ତ ଶ୍ରମିକଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବାକୁ ଲେବର କାର୍ଡ଼ ବା ଶ୍ରମ କାର୍ଡ଼ ଯୋଗାଇ ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନାରେ ଲାଭ ଉଠାଉଛନ୍ତି ଶ୍ରମିକ। ତ ଶ୍ରମିକମାନଙ୍କୁ ଏ କାର୍ଡ଼ଟି ପ୍ରଦାନ କରାଯାଉଛି। ବାସ୍, ଆମେ ଶ୍ରମ କାର୍ଡ଼ ବୋଲି କହୁଛେ, ଏମାନଙ୍କ ଲେବର କାର୍ଡ଼ ବୋଲି ଇଂଲିଶରେ କହୁଛେ ବା ଓଡ଼ିଆରେ ଶ୍ରମ କାର୍ଡ଼ ବୋଲି କହୁଛେ। ତ ଏଇଟା କ'ଣ, କେଉଁ କେଉଁମାନେ ଏଥିରେ ଲାଭ ଉଠାଉଛନ୍ତି ଏବଂ ଏଥିରେ କ'ଣ ଲାଭ ମିଳୁଛି, ତ ଆସନ୍ତୁ ଜାଣିବା। ତ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି ଲୋକମାନେ। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଲୋକମାନଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି ଶ୍ରମ କାର୍ଡ଼ ଦ୍ୱାରା। କେଉଁମାନେ ଏହି କାର୍ଡ଼ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ ଏବଂ କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ତାହା ଛଡ଼ା ଯେଉଁମାନେ ଲେବର କାର୍ଡ଼ ଆବେଦନ କରିଥିଲେ, ସେମାନଙ୍କ ତାଲିକା ମଧ୍ୟ ଆସିସାରିଛି। ତ ସେମାନେ କେମିତି ଚେକ୍ କରିପାରିବେ? ତ ଏହି କାର୍ଡ଼ ମାଧ୍ୟମରେ ଶ୍ରମିକ ପରିଚୟ ହୋଇପାରିବ ଏବଂ ସେମାନଙ୍କର ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ଦିଆଯିବ। ତ ଏହି କାର୍ଡ଼ ଦ୍ୱାରା ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଏଇଟା ବନିଯିବ, ଯେଉଁଟାକି ଶ୍ରମିକ ବୋଲି ଏଇଟା ପରିଚୟ ପ୍ରମାଣପତ୍ର ଏଇଟା ହେଇଯିବ। ତ ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ତ କେଉଁଥିରେ ଆବେଦନ କରିପାରିବେ? ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ଟି ଆବେଦନ କରିପାରିବେ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକ ବାବଦରେ ସମସ୍ତ ତଥ୍ୟ ରହିଆସିଛି। କାର୍ଡ଼ ପାଇବା ପରେ ଶ୍ରମିକଙ୍କ ଏହି ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଗୋଟେ କାର୍ଡ଼ ପାଇବା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବରଟି ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନା ଲାଭ ପାଇପାରିବେ। ବୁଝିପାରିଲେ? ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ତ ବୁଝିପାରିଲେ, ଏହି କାର୍ଡ଼ ଦ୍ୱାରା ଯେଉଁମାନେ ଶ୍ରମିକ ରହିଲେ, ସେମାନଙ୍କ ଦକ୍ଷତା, କେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି, କେଉଁମାନେ ଲେବର ମାନେ ଅଲଗା ଅଲଗା କାମ କରୁଛନ୍ତି, କେଉଁମାନେ ଚାଷ କାମ କରୁଛନ୍ତି, ଏମିତି ଅନେକ ଲେବର ରହିଛନ୍ତି। ତ ସେମାନଙ୍କୁ ଯେଝା କ୍ୟାଟାଗୋରୀ ଅନୁଯାୟୀ ବା ଯେଝା ଦକ୍ଷତା ଅନୁଯାୟୀ ସେମାନଙ୍କୁ ଏଇ କାର୍ଡ଼ ଦ୍ୱାରା ସୁବିଧା ଗଭର୍ଣ୍ଣମେଣ୍ଟ ଦେଇ ଦେଇ ଆସୁଛି। ତ ବୁଝିପାରିଲେ ଆପଣ? ତ ଆପଣଙ୍କର ଯଦି ମିସ୍ତ୍ରୀ କାମ କରୁଛନ୍ତି, ଆପଣଙ୍କ ମିସ୍ତ୍ରୀର କିଛି ସରଞ୍ଜାମ ଯୋଗାଇ ଦିଆଯିବ। ଆପଣ ଯଦି କୃଷି କାମ କରୁଛନ୍ତି, ଆପଣ କୃଷି ପାଇଁ କିଛି ସରଞ୍ଜାମ ଯୋଗାଇ ଦିଆଯିବ। ବୁଝିପାରିଲେ? ଯେଝା କାମ ନେଇକି ସେ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସବୁକିଛି ସୁବିଧା ମିଳିପାରିବ, ସେ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ। ବୁଝିପାରିଲେ? ଏହି କାର୍ଡ଼ ପାଇଁ 1 ବର୍ଷ ପୂରଣ ହେବା ପାଇଁ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ବୁଝିପାରିଲେ? ଏହି କାର୍ଡ଼ ଯେଉଁମାନଙ୍କ ଅଛି, ସେମାନଙ୍କ ବର୍ଷେ ପୂରଣ ହେବା ପରେ ସାଇକେଲ ପାଇଁ 3500 ଟଙ୍କା ଏଥିରେ ମିଳୁଛି। ସେଇଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ଏଥିରେ ସାଇକେଲ ପାଇଁ ବର୍ଷ ପରେ ଆପଣଙ୍କୁ 3500 ଟଙ୍କା ଦେବ ଏବଂ ଯେକୌଣସି ଆପଣ ଚାଷ କାମ କରୁଥିଲେ, କହିଥିଲି, ଚାଷ କାମ କି ଲେବର ଯେ ମିସ୍ତ୍ରୀ କାମ କରୁଛନ୍ତି, ସେମାନଙ୍କ ଉପକରଣ କିଣିବା ପାଇଁ ବା ଆପଣଙ୍କର ଚାଷ କାମ କରୁଥିଲେ, ଆପଣଙ୍କର ବିହନ କିଣିବା ପାଇଁ ବା କଳ କିଣିବା ପାଇଁ ବା ପାୱାର ଟିଲର କିଣିବା ପାଇଁ, ଯେକୌଣସି ପାଇଁ, ଯେକୌଣସି ଆଉ ଚାଷ ଉପକରଣ ଜିନିଷ ବା ଆପଣ ମିସ୍ତ୍ରୀ କାମ କରୁଥିଲେ, ଆପଣଙ୍କ ପାଇଁ କରଣୀ ପାଇଁ, କୋଦାଳ ପାଇଁ, ଯେକୌଣସି ଲେବର କାମ ପାଇଁ, ଅଲଗା ଅଲଗା କ୍ୟାଟେଗୋରୀ ପାଇଁ ସବୁ 15,000 ଟଙ୍କା ସରକାର ଯୋଗାଇ ଦେଉଛନ୍ତି। କେବଳ ନିର୍ମାଣ କାରିଗରୀଙ୍କ ପାଇଁ ଏହି ସୁବିଧା ଦିଆଯାଉଛି। ବୁଝିପାରିଲେ? ସେଇଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ କାର୍ଡ଼ ପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ବୁଝିପାରିଲେ? ଯଦି ଆପଣ ଏଇ କାର୍ଡ଼ କଲା ପରେ ଆପଣଙ୍କୁ ବର୍ଷ ପରେ 3500 ଟଙ୍କାର ଗୋଟେ ସାଇକେଲ ପାଇଁ ପଇସା ମିଳିବ ଏବଂ କିଛି ଦିନ ପରେ ଆପଣଙ୍କୁ 15,000 ଟଙ୍କା ଯୋଗାଇ ଦେବେ ଆପଣଙ୍କର ଲେବରର ଉପକରଣ ପାଇଁ, ଯେକୌଣସି ଜିନିଷ କିଣିବା ପାଇଁ। 3 ବର୍ଷ ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ପୁଣି 20,000 ଟଙ୍କା ଦେବ। ସେଥିପାଇଁ ଆପଣଙ୍କ କାର୍ଡ଼ 3 ବର୍ଷ ପୂରଣ ହେଇଗଲେ ହେବା ଦରକାର। ବୁଝିପାରିଲେ? ତ ବୁଝିପାରିଲେ, ଆସନ୍ତୁ ଆଉ କିଛି ଜାଣିବା ଭିଡ଼ିଓ ମାଧ୍ୟମରେ। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ଅର୍ଥ ରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର। ତ ବୁଝିପାରିଲେ, ବାର୍ଷିକ ସହାୟତା ଏଥିରେ 3000 ଟଙ୍କା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି। ସେଇଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନସନ୍ ମଧ୍ୟ ଯୋଗାଇ ଦେବେ ସରକାର। ଏଇଭଳି ଯୋଜନା ନାମ ହେଉଛି ଇନ୍ଦିରା ଗାନ୍ଧୀ ଲେବର କାର୍ଡ଼ ଯୋଜନା। ତ ବୁଝିପାରିଲେ, ଏଇଟା ଲେବର କାର୍ଡ଼ରେ ଏଇସବୁ ସୁବିଧା ମିଳୁଛି। ବୁଝିପାରିଲେ? ଆପଣଙ୍କୁ 60 ବର୍ଷ ହେଲେ ପେନ୍ସନ୍ ମିଳିବ। ଆପଣଙ୍କୁ ବର୍ଷ ଉପରେ 3500 ଟଙ୍କାର ଗୋଟେ ସାଇକେଲ ମିଳିବ। ବୁଝିପାରିଲେ? ଏସବୁ ସୁବିଧା ମିଳି ଆସୁଛି। ତ ଆପଣ କେମିତି ଆପ୍ଲାଏ କରିବେ, ତ ଏହା ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଦେବି। ତ ଏଇଟା ଜାଣି ନିଅନ୍ତୁ, ଯେଉଁମାନଙ୍କ ଲେବର କାର୍ଡ଼ ନାହିଁ ସେମାନେ କେମିତି ଆପ୍ଲାଏ କରିବେ, ଏହା ବିଷୟରେ ଜାଣିନଥିବେ ଯେଉଁମାନେ, ଜାଣି ନିଅନ୍ତୁ ଟିକେ ଡିଟେଲ୍ସ ଭାବରେ। ବୁଝିପାରିଲେ? ଲେବର କାର୍ଡ଼ ଆପଣମାନଙ୍କ ପାଇଁ ବହୁତ ସୁବିଧାଜନକ। ଆପଣ କରିନିଅନ୍ତୁ, ଯେମିତି ହେଲେ ଆପ୍ଲାଏ କରିନିଅନ୍ତୁ କି ଲେବର କାର୍ଡ଼ କରିବା ପାଇଁ ଆପଣ କ'ଣ ଡକୁମେଣ୍ଟ ଦରକାର ଏବଂ କେଉଁଠି ଆପ୍ଲାଏ କରିବେ, ତା ବିଷୟରେ ମୁଁ ଏକ ସେପାରେଟ୍ ଭିଡ଼ିଓ ବନେଇଦେବି। ଆପଣ ଚାହିଁଲେ ଦେଖିପାରିବେ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆସିଲେ ମୁଁ ସେ ଭିଡ଼ିଓଟା ବନେଇଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଆରାମସେ ଦେଖିପାରିବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ଲେବର କାର୍ଡ଼ ବିଷୟରେ ଜାଣିନାହାନ୍ତି, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ତାଙ୍କ ପାଖକୁ। ତ ବୁଝିପାରିଲେ? ରହୁଛି, ନମସ୍କାର, ଜୟ ଜଗନ୍ନାଥ।